ପିଲାମାନେ ଆଜି ଷଷ୍ଠ ଶ୍ରେଣୀ ଇତିହାସ ବହିର ନବମ ଅଧ୍ୟାୟଟି ଆଲୋଚନା କରିବା। ଖ୍ରୀଷ୍ଟପୂର୍ବ 200ରୁ 300 ମଧ୍ୟରେ ଭାରତ। ଦେଖ, ଭାରତରେ 200 ଖ୍ରୀଷ୍ଟପୂର୍ବ 200ରେ ମୌର୍ଯ୍ୟ ସାମ୍ରାଜ୍ୟ ପରି ବଡ଼ ସାମ୍ରାଜ୍ୟ ଗଠନ ହୋଇପାରିନଥିଲେ ମଧ୍ୟ ଏହି ସମୟରେ କେନ୍ଦ୍ର ଏସିଆ ଆଉ ଭାରତ ମଧ୍ୟରେ ବହୁବିଧ ସମ୍ପର୍କ ସ୍ଥାପିତ ହୋଇଥିଲା। ମୌର୍ଯ୍ୟ ଶାସନ ପରେ ପୂର୍ବ, ମଧ୍ୟ ଆଉ ଦକ୍ଷିଣ ଭାରତରେ କୋଉ କୋଉ ରାଜାମାନେ ଶାସନ କରୁଥିଲେ ଦେଖ। ଶୁଙ୍ଗ, କାଣୁଅ, ସାତବାହନ ଆଦି ବଂଶର ରାଜାମାନେ ଶାସନ କରୁଥିଲେ। ପଶ୍ଚିମ ଭାରତରେ କେନ୍ଦ୍ର ଏସିଆର କେତେକ ଶାସକ ଶାସନ କରୁଥିଲେ। ଆଚ୍ଛା, ଭାରତୀୟ ଆଉ ଗ୍ରୀକ ମାନଙ୍କର ଶାସନ ଆମେ ଦେଖିବା। ଖ୍ରୀଷ୍ଟପୂର୍ବ 2ୟ ଶତାବ୍ଦୀରେ ଉତ୍ତର ପଶ୍ଚିମ ଭାରତକୁ ଏକାଧିକ ବୈଦେଶିକ ଜାତି ଆକ୍ରମଣ କରିଥିଲେ। ଏହି ଆକ୍ରମଣକାରୀଙ୍କର ମଧ୍ୟରୁ ଉତ୍ତର ଆଫଗାନିସ୍ତାନର ଆମୁଦରିଆ ନଦୀର ଦକ୍ଷିଣରେ ଅବସ୍ଥିତ ବ୍ୟାକ୍ଟେରିଆ ରାଜ୍ୟରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରିଥିଲେ। ଏହି ଆକ୍ରମଣକାରୀମାନେ ବିଭିନ୍ନ ସମୟରେ ଆସିଥିଲେ। ସେମାନଙ୍କ ମଧ୍ୟରୁ କେତେକ ସେଠାରେ ନିଜେ ଶାସନ କରିଥିଲେ, ଆଉ କେତେକ ସେଠାରେ ନିଜର ଶାସନକର୍ତ୍ତା ନିଯୁକ୍ତ କରିଥିଲେ। ଦେଖ ପିଲେ, ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ ମାନେ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ କାହିଁକି, ଗୋଟେ ପ୍ରଶ୍ନ ଅଛି, ତାର ଉତ୍ତର ଦେଖ। ଶକ ଜାତିର ଲୋକମାନଙ୍କର ପ୍ରବଳ ଚାପ ଯୋଗୁଁ ଏହି ଅଞ୍ଚଳରେ ଶାସକମାନେ ପରବର୍ତ୍ତୀ ସମୟରେ ନିଜର କାର୍ଯ୍ୟ କରିପାରିନଥିଲେ। ଏହି ସମୟରେ ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇଥିବାରୁ ଚୀନ ଆଡ଼କୁ ଶକମାନେ ଅଗ୍ରସର ହୋଇପାରିନଥିଲେ। ଫଳରେ ନିଜ ପଡ଼ୋଶୀ ଦେଶରେ ଶାସନ କରୁଥିବା ଗ୍ରୀକ ଓ ପଲ୍ଲବମାନଙ୍କର ଶାସକମାନଙ୍କ ଉପରେ ନଜର ପକାଇଲେ। ଶକମାନଙ୍କର ଚାପ ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ ମାନେ ଭାରତ ଆଡ଼କୁ ଅଗ୍ରସର ହେଲେ, ଆଉ ଭାରତ ଆକ୍ରମଣ କରିବାକୁ ବାଧ୍ୟ ହେଲେ। ଗ୍ରୀକ ମାନେ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କର ଦୁର୍ବଳ ଉତ୍ତରାଧିକାରୀମାନେ ପ୍ରତିରୋଧ କରିପାରି ନଥିଲେ। ଗ୍ରୀକ ମାନଙ୍କୁ ସେ ସମୟରେ ଯିଏ ଶାସନ କରୁଥିଲେ ସେମାନେ ଅଶୋକଙ୍କର ଉତ୍ତରାଧିକାରୀ ଥିଲେ। ସେମାନେ କ'ଣ ନା ଦୁର୍ବଳ ଥିଲେ, ତେଣୁ ସେମାନେ ଗ୍ରୀକ ମାନଙ୍କୁ ଯେଉଁ ଶାସନ କରୁଥିବା ଦୁର୍ବଳ ମାନେ ଅଧିକ ଉତ୍ତରାଧିକାରୀ ଦୁର୍ବଳ ଥିଲେ, ତେଣୁ ସେମାନେ ଅଟକେଇ ପାରିନଥିଲେ, ପ୍ରତିରୋଧ କରିପାରିନଥିଲେ। ଫଳରେ ବ୍ୟାକ୍ଟେରିଆରେ ଶାସନ କରୁଥିବା ଗ୍ରୀକ ମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କରିଥିଲେ। ପରେ ଅଯୋଧ୍ୟା ଆଉ ପାଟଳୀପୁତ୍ର ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ବୋଲି ଅନୁମାନ ବୋଲି କୁହାଯାଏ। ମାତ୍ର ଗ୍ରୀକ ମାନେ ସାମଗ୍ରିକ ଭାବେ ଭାରତରେ ନିଜର ଶାସନ ପ୍ରତିଷ୍ଠା କରିପାରି ନଥିଲେ। ଗ୍ରୀକ ଶାସନକର୍ତ୍ତାମାନଙ୍କ ମଧ୍ୟରେ ମନେରଖ ମେନେଣ୍ଡର, ତାଙ୍କର ସମୟ ହେଲା ଖ୍ରୀଷ୍ଟପୂର୍ବ 165ରୁ 145, ସେ ପ୍ରମୁଖ ଥିଲେ। ତାଙ୍କୁ ମିଳିନ୍ଦ ବୋଲି ମଧ୍ୟ କହିଥାନ୍ତି। ତାଙ୍କର ରାଜଧାନୀ ସାକଳ, ଯେଉଁଟାକି ବର୍ତ୍ତମାନ ସିଆଲକୋଟ, ପଞ୍ଜାବର ସିଆଲକୋଟ ଠାରେ ଅଛି, ସ୍ଥାପନ କରିଥିଲେ। ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କର ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ନାଗାର୍ଜୁନଙ୍କୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ। ମେନେଣ୍ଡର ପଚାରିଥିବା ପ୍ରଶ୍ନ ଆଉ ନାଗାର୍ଜୁନ ଦେଇଥିବା ଉତ୍ତର ମିଳିନ୍ଦ ପନହ ନାମକ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ମନେରଖ ମିଳିନ୍ଦ ପନହ କ'ଣ ବେଳେବେଳେ ପ୍ରଶ୍ନ ଆସେ, ତାହେଲେ ନାଗାର୍ଜୁନଙ୍କୁ ମେନେଣ୍ଡର ଯିଏ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ, ତେଣୁ ସିଏ ଯେଉଁ ପ୍ରଶ୍ନ ମେନେଣ୍ଡର ଯେଉଁ ପ୍ରଶ୍ନ ପଚାରିଥିଲେ ଆଉ ନାଗାର୍ଜୁନ ଯେଉଁ ଉତ୍ତର ଦେଇଥିଲେ, ତାହା ମିଳିନ୍ଦ ପନହ ନାମକ ଗୋଟେ ଗ୍ରନ୍ଥରେ ଲିପିବଦ୍ଧ ହୋଇଛି। ଭାରତୀୟ ଗ୍ରୀକ ମାନେ ଭାରତରେ ଅନେକ ଗୁଡ଼ିଏ ମୁଦ୍ରା ପ୍ରଚଳନ କରିଥିଲେ। ପରବର୍ତ୍ତୀ ଶତାବ୍ଦୀରେ ଅନ୍ୟ ରାଜାମାନଙ୍କରେ ମଧ୍ୟ ମୁଦ୍ରା ପ୍ରଚଳିତ ହୋଇଥିଲା ଅନ୍ୟ ରାଜ୍ୟମାନଙ୍କରେ। ଏହା ଛଡ଼ା ଭାରତରେ ସେମାନେ ବୌଦ୍ଧ ଶିଳ୍ପକଳାର ପୃଷ୍ଠପୋଷକତା କରିଥିଲେ, ଯାହାକୁ ଗାନ୍ଧାର କଳା ମଧ୍ୟ କୁହାଯାଏ। ଭାରତରେ ଶାସନ କରୁଥିବା ଗ୍ରୀକ ମାନେ କାଳକ୍ରମେ ଭାରତୀୟ ସଂସ୍କୃତି ଧର୍ମ ଗ୍ରହଣ କଲେ। ସେମାନେ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ବୈବାହିକ ସମ୍ପର୍କ ସ୍ଥାପନ କଲେ, ଭାରତୀୟ ନାମ ଧାରଣ କରିଥିଲେ, ଯାହାଦ୍ୱାରା କ'ଣ ହେଲା ନା ସେମାନେ ଭାରତୀୟ ବୋଲି ପରିଗଣିତ ହେଲେ ଆଉ ମୂଳ ପରିଚୟ ଲୋପ ପାଇଲା। ଶକମାନଙ୍କର ଶାସନ ଦେଖ ପିଲେ, ଭାରତୀୟ ଗ୍ରୀକ ମାନଙ୍କ ପରେ ଉତ୍ତର ପଶ୍ଚିମ ଭାରତରେ ଶକମାନେ ଶାସନ କଲେ। ଗ୍ରୀକ ମାନଙ୍କ ଅପେକ୍ଷା ଶକମାନେ ଭାରତରେ ଅଧିକ ଅଞ୍ଚଳରେ ନିଜର ଶାସନ ପ୍ରତିଷ୍ଠା କଲେ। ଶକମାନେ ମଙ୍ଗୋଲୀୟମାନଙ୍କର ଏକ ଶାଖା ଥିଲେ। ଶକମାନେ କାହାର ଶାଖା ଥିଲେ, ଶକମାନେ ମଙ୍ଗୋଲୀୟମାନଙ୍କର ଶାଖା ଥିଲେ। ଦେଖ ପିଲେ, ଗୋଟେ ପ୍ରଶ୍ନ ଅଛି, ଶକମାନେ ଭାରତରେ କିପରି ସାମ୍ରାଜ୍ୟ ପ୍ରତିଷ୍ଠା କଲେ? ଦେଖ, ପ୍ରଥମେ
ଶରଦରିଆ ନଦୀର ପଶ୍ଚିମ ଭାଗରେ ସେମାନେ ବାସ କରୁଥିଲେ। ସେଠାରୁ ୟୁଚି ଜାତିର ଲୋକମାନେ ତାଙ୍କୁ ତଡ଼ି ଦେଇଥିଲେ, ତେଣୁ ସେମାନେ ଭାରତର ଆଡ଼କୁ ଅଗ୍ରସର ହେଲେ ଏବଂ ଭାରତୀୟ ଗ୍ରୀକ୍ ରାଜ୍ୟ ଅଧିକାର କରି ସେମାନେ କ'ଣ କଲେ ନା ନିଜର ଶାସନ ପ୍ରତିଷ୍ଠା କଲେ। ଶକମାନେ ପାଞ୍ଚ ଭାଗରେ ବିଭକ୍ତ ହୋଇଥିଲେ, ମନେ ରଖ ଏଗୁଡ଼ିକ। ଦେଖ କେଉଁ କେଉଁ ଭାଗରେ ବିଭକ୍ତ ହୋଇକି ଭାରତ ଆଫଗାନିସ୍ତାନର ଶାସନ ପ୍ରତିଷ୍ଠା କଲେ। ପ୍ରଥମ ଭାଗ ଆଫଗାନିସ୍ତାନରେ, ପ୍ରଥମ ଭାଗ କେଉଁଠି ରହିଲେ ନା ଆଫଗାନିସ୍ତାନରେ। ଦ୍ୱିତୀୟ ଭାଗଟି ଭାରତର ତକ୍ଷଶିଳାରେ ନିଜ ରାଜଧାନୀ ପ୍ରତିଷ୍ଠା କଲେ। ତୃତୀୟ ଭାଗଟି ମଥୁରାରେ ରହିକି 2 ବର୍ଷ ଶାସନ କଲେ। ଆଚ୍ଛା, ଶାସନ ଚତୁର୍ଥ ଭାଗଟି କେଉଁଠି ରହିଲେ ନା ପଶ୍ଚିମ ଭାରତରେ ବସବାସ କରି ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ ଓ ପଞ୍ଚମ ଭାଗଟି ଦାକ୍ଷିଣାତ୍ୟର ଉପର ଭାଗରେ ନିଜର ଶାସନ ପ୍ରତିଷ୍ଠା କରିଥିଲେ। ଭାରତୀୟ ରାଜା ଓ ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରତିରୋଧର ସମ୍ମୁଖୀନ ହୋଇନଥିଲେ। ମାତ୍ର କିମ୍ବଦନ୍ତୀ ଅନୁସାରେ ଉଜ୍ଜୟିନୀରେ ଜଣେ ରାଜା ଶକମାନଙ୍କୁ ସଫଳ ଭାବେ ପ୍ରତିରୋଧ କରି ତଡ଼ି ଦେବାରେ ସମର୍ଥ ହୋଇଥିଲେ। ଖ୍ରୀଷ୍ଟପୂର୍ବ 58 ମସିହାରେ ଶକମାନଙ୍କୁ ପରାସ୍ତ କରି ବିକ୍ରମାଦିତ୍ୟ ଉପାଧିରେ ଭୂଷିତ କରି ବିକ୍ରମ ସମ୍ବତ ବା ଅବ୍ଦ ପ୍ରଚଳନ କରିଥିଲେ। ତାଙ୍କ ପରେ ଆହୁରି ଅନେକ ରାଜା ବିକ୍ରମାଦିତ୍ୟ ଉପାଧି ଧାରଣ କରି ଶାସନ କରିଥିଲେ। ଏହି ପ୍ରଥା ଖ୍ରୀଷ୍ଟାବ୍ଦ 1400 ପର୍ଯ୍ୟନ୍ତ ଭାରତ ଓ ଦାକ୍ଷିଣାତ୍ୟରେ ଚଳି ଆସୁଥିଲା। ପୃଷ୍ଠା ପିଲେ 67 ପୃଷ୍ଠା ନିଜ ବହିରେ ଦେଖ ଆଉ ଅଣ୍ଡରଲାଇନ୍ କର। ଶକମାନେ ଭାରତର ବିଭିନ୍ନ ଭାଗରେ ଶାସନ କରୁଥିଲେ ମଧ୍ୟ କେବଳ ପଶ୍ଚିମ ଭାରତରେ ଦୀର୍ଘ 400 ବର୍ଷ ଧରି ଶାସନ ଚଳାଇଥିଲେ। ଶକ ରାଜାମାନଙ୍କ ମଧ୍ୟରେ ରୁଦ୍ରଦାମନ, ତାଙ୍କର ସମୟ ହେଲା ଖ୍ରୀଷ୍ଟୀୟ 130ରୁ 150, ଶ୍ରେଷ୍ଠ ଥିଲେ। ମାଳବ ସୌରାଷ୍ଟ୍ର, ଗୁଜୁରାଟ, ଉତ୍ତର କୋଙ୍କଣ ଉପକୂଳ, ନର୍ମଦା ଉପତ୍ୟକାରେ କେତେକ ରାଜ୍ୟ ଜୟ କରିଥିଲେ। ମୌର୍ଯ୍ୟ ଶାସନ କାଳରେ ଜଳସେଚନ ତିଆରି ହୋଇ ବହୁବିଧ ବ୍ୟବହୃତ ହୋଇନଥିବା ସୁଦର୍ଶନ ହ୍ରଦର ମରାମତି କରାଇ ସୁନାମ ଅର୍ଜନ କରିଥିଲେ। କିଏ ସେ? ରୁଦ୍ରଦାମନ। ରୁଦ୍ରଦାମନ ମନେ ରଖ ସଂସ୍କୃତ ଭାଷାକୁ ଭଲ ପାଉଥିଲେ। ସଂସ୍କୃତ ଭାଷାକୁ ରୁଦ୍ରଦାମନ କେଉଁ ଭାଷାକୁ ଭଲ ପାଉଥିଲେ? ସଂସ୍କୃତ ଭାଷାକୁ। ଏଥିରେ ତାଙ୍କର ପାଣ୍ଡିତ୍ୟ ଥିଲା, ବିଦ୍ୱାନ ପଣ୍ଡିତମାନଙ୍କୁ ସମ୍ମାନ ଦେଇ ଆଦର କରୁଥିଲେ। ଆହୁରି ମଧ୍ୟ ତାଙ୍କର ବ୍ୟାକରଣ, ରାଜନୀତି, ସଙ୍ଗୀତ, ଦର୍ଶନ ଆଦି କ୍ଷେତ୍ରରେ ଜ୍ଞାନ ଥିଲା ବୋଲି ପ୍ରାଚୀନ ଶିଳାଲିପିରୁ ଜଣାଯାଏ। ଭାରତରେ ଶାସନ କରୁଥିବା ସାତବାହନ, ଲିଚ୍ଛବି ଆଦି ରାଜପରିବାର ସହ ସେ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ଶକମାନେ ଭାରତୀୟ ଲୋକମାନଙ୍କ ରୀତିନୀତି ଚଳଣିରେ ସାମିଲ ହୋଇଥିଲେ ଓ ଭାରତୀୟ ସଂସ୍କୃତି ଗ୍ରହଣ କରି ଗ୍ରୀକ୍‌ମାନଙ୍କ ପରି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ହୋଇଯାଇଥିଲେ। କୁଶାଣ ରାଜତ୍ୱ ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ 200 ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକ ଆସିଥିଲେ। 3ଟି ଜାତି ଦେଖ, ଶକ, ପଲ୍ଲବ, ୟୁଚି। 3ଟି ଜାତି ମନେ ରଖିବା ଆମେ, ଶକ, ପଲ୍ଲବ, ୟୁଚି ହେଲେ ପ୍ରଧାନ। ଏହିସବୁ ଜାତି ଲୋକମାନେ ଆସିବା ଫଳରେ କ'ଣ ହେଲା ନା ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକ୍‌ମାନଙ୍କର ଆଧିପତ୍ୟ ଲୋପ ପାଇଲା। ଏହି ଜାତିମାନଙ୍କ ମଧ୍ୟରେ ୟୁଚି ଜାତି 5 ଗୋଷ୍ଠୀରେ ବିଭକ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରେ କୁଶାଣ ଗୋଷ୍ଠୀ ପ୍ରସିଦ୍ଧ ଥିଲେ। କୁଶାଣମାନଙ୍କର ଉତ୍ପତ୍ତି ବିଷୟରେ ଚୀନ୍ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳେ। ଏହି ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ 2ୟ ଶତାବ୍ଦୀରେ ଚୀନ୍ ଦେଶର ପଶ୍ଚିମ ଭାଗରେ ୟୁଚି ନାମକ ଗୋଟିଏ ଶକ୍ତିଶାଳୀ ଯାଯାବର ଜାତି ବାସ କରୁଥିଲେ। ହୁଣ ନାମକ ଅନ୍ୟ ଏକ ଶକ୍ତିଶାଳୀ ଯାଯାବର ଜାତି ଏମାନଙ୍କୁ ସେଠାରୁ ତଡ଼ିଦେଲେ ହେଲା। ତାହେଲେ କିଏ ବାସ କଲେ ନା ୟୁଚି ନାମକ ଯେଉଁ ଶକ୍ତିଶାଳୀ ଯାଯାବର ଜାତି ଖ୍ରୀଷ୍ଟପୂର୍ବ 2ୟ ଶତାବ୍ଦୀରେ ଚୀନ୍ ଦେଶରେ ବାସ କଲେ। ହୁଣ ନାମକ ଶକ୍ତିଶାଳୀ ଯାଯାବର ଜାତି ଆମକୁ ତଡ଼ିଏ ଦେଲେ। ୟୁଚି ମାନେ ପଶ୍ଚିମ ଏସିଆକୁ ପଳାଇ ଆସି ଶକମାନଙ୍କୁ ବିତାଡ଼ିତ କରି ବ୍ୟାକ୍ଟେରିଆ ବା ଉତ୍ତର ଆଫଗାନିସ୍ତାନ ଦଖଲ କଲେ। ଏହାପରେ ହିନ୍ଦୁକୁଶ ପର୍ବତ ଅତିକ୍ରମ କରି ନିମ୍ନ ସିନ୍ଧୁ ଅବବାହିକା ଓ ବିସ୍ତୀର୍ଣ୍ଣ ଗାଙ୍ଗେୟ ଅବବାହିକାରେ ନିଜର ଆଧିପତ୍ୟ ବିସ୍ତାର କଲେ। କୁଶାଣମାନଙ୍କର ସାମ୍ରାଜ୍ୟ ଆମୁଦରିଆ ଠାରୁ ଗଙ୍ଗା ପର୍ଯ୍ୟନ୍ତ ଓ କେନ୍ଦ୍ର ଏସିଆର ଖୋରାସନ ଠାରୁ ଉତ୍ତରପ୍ରଦେଶର ବାରାଣାସୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କେନ୍ଦ୍ର ଏସିଆର କେତେକ ଅଞ୍ଚଳ, ଆଫଗାନିସ୍ତାନର କିଛି ଅଂଶ, ପାକିସ୍ତାନ, ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ କୁଶାଣ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ ଥିଲା। ପିଲାମାନେ ଦେଖ ପେଜ୍ ନମ୍ବର 69 ଆମେ ବର୍ତ୍ତମାନ ପଢ଼ୁଛେ, ବହି ଦେଖିବ ଆଉ ଅଣ୍ଡରଲାଇନ୍ କରିବ। କୁଶାଣ ଶାସକମାନେ ଭାରତରେ ସଫଳ ଭାବେ ନିଜର ଶାସନ ପ୍ରତିଷ୍ଠା କରିଥିଲେ।
ସେମାନଙ୍କ ମଧ୍ୟରେ ପ୍ରଥମ କାର୍ଡଫିସେସ୍ ଆଉ ଦ୍ୱିତୀୟ କାର୍ଡଫିସେସ୍, ମନେ ରଖ ଏମାନେ କୁଶାଣ ଶାସକମାନଙ୍କ ଭିତରେ ପ୍ରମୁଖ ଥିଲେ। ଦୁଇ ଜଣ ରାଜା ତାଙ୍କ ରାଜ୍ୟର ମୁଦ୍ରା ପ୍ରଚଳନ କରିଥିଲେ। ମନେ ରଖ ବେଳେବେଳେ ଡ୍ୟାସ୍ ପୂରଣ ଆସେ, ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରିଥିଲେ। ମନେ ରଖ ଦ୍ୱିତୀୟ କାର୍ଡଫିସେସ୍, ସ୍ୱର୍ଣ୍ଣମୁଦ୍ରା କିଏ ପ୍ରଚଳନ କରିଥିଲେ? ଦ୍ୱିତୀୟ କାର୍ଡଫିସେସ୍। ଏହା ଭାରତରେ ପ୍ରଥମ ପ୍ରଚଳିତ ସ୍ୱର୍ଣ୍ଣମୁଦ୍ରା। କେତେକ ମୁଦ୍ରାରେ ଶିବ ମୂର୍ତ୍ତି ଥିବାରୁ ସେ ଶିବ ଉପାସକ ଥିଲେ ବୋଲି ଅନୁମାନ କରାଯାଏ। ଦେଖ କୁଶାଣ ସମ୍ରାଟ କନିଷ୍କ, କନିଷ୍କ ହେଉଛନ୍ତି କୁଶାଣ ରାଜବଂଶର ତୃତୀୟ ଆଉ ସର୍ବଶ୍ରେଷ୍ଠ ରାଜା। ସେ 78 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କନିଷ୍କ ସିଂହାସନ ଆରୋହଣ କରିବା ସମୟରେ ତାଙ୍କ ରାଜ୍ୟ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା ଦେଖ। ଆଫଗାନିସ୍ତାନ, ସିନ୍ଧୁ ପ୍ରଦେଶର ବୃହତ ଅଂଶ, ପଞ୍ଜାବ ଓ ପାର୍ଥିଆର ଏବଂ ବ୍ୟାକ୍ଟ୍ରିଆର କେତେକ ଅଞ୍ଚଳ ବିସ୍ତୃତ ଥିଲା। କନିଷ୍କ କ'ଣ କ'ଣ ଜୟ କରିଥିଲେ ଦେଖ। କନିଷ୍କ ଖୋଟାନ, କାଶ୍ମୀର, ଗାଙ୍ଗେୟ ଉପତ୍ୟକାର କେତେକ ଅଂଶ, ମାଳବ ଇତ୍ୟାଦି ଜୟ କରି ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ତାଙ୍କ ସାମ୍ରାଜ୍ୟ ପଶ୍ଚିମରେ ପାରସ୍ୟ, ଯେଉଁଟାକି ବର୍ତ୍ତମାନ ଇରାନ, ଠାରୁ ପୂର୍ବରେ ପାଟଳୀପୁତ୍ର, ବିହାରର ଯେଉଁଟା ପାଟଣା ସେ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କୁରୁଷପୁର ପାକିସ୍ତାନର ଯେଉଁଟା ପେଶୱାର ତାଙ୍କର ରାଜଧାନୀ ଥିଲା। ଅଶ୍ୱଘୋଷଙ୍କ ଦ୍ୱାରା ପ୍ରଭାବିତ ହୋଇ କନିଷ୍କ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କନିଷ୍କ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ନା ଅଶ୍ୱଘୋଷଙ୍କ ଦ୍ୱାରା। ଏହି ଧର୍ମର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟ କଲେ, ସ୍ତୂପ ଆଉ ବୌଦ୍ଧମାନ ନିର୍ମାଣ କଲେ, ବୌଦ୍ଧ ବିହାର ନିର୍ମାଣ କଲେ। ସେତେବେଳକୁ ବୌଦ୍ଧ ଧର୍ମ ହୀନଯାନ ଆଉ ମହାଯାନ ଦୁଇ ଭାଗରେ ବିଭକ୍ତ ହୋଇଥିଲା। କନିଷ୍କ ମହାଯାନ ବୌଦ୍ଧ ଧର୍ମର ପୃଷ୍ଠପୋଷକତା କରିଥିଲେ। ତାଙ୍କ ଦ୍ୱାରା ଚତୁର୍ଥ ବୌଦ୍ଧ ସମ୍ମିଳନୀ ଆହୁତ ହୋଇଥିଲା। ଚତୁର୍ଥ ବୌଦ୍ଧ ସମ୍ମିଳନୀ ତାଙ୍କ ଦ୍ୱାରା, କନିଷ୍କଙ୍କ ଦ୍ୱାରା ଆହୁତ ହୋଇଥିଲା। ଏହି ସମ୍ମିଳନୀରେ ବୌଦ୍ଧ ପଣ୍ଡିତମାନେ ବୌଦ୍ଧ ଗ୍ରନ୍ଥଗୁଡ଼ିକ ଅନୁଧ୍ୟାନ କରି ବ୍ୟାଖ୍ୟା କରିଥିଲେ। ସେ ବ୍ୟାଖ୍ୟାଗୁଡ଼ିକ ମହାବିଭାଷା ନାମରେ ପରିଚିତ। ଏହା ଛଡ଼ା ବୌଦ୍ଧ ଧର୍ମର ପ୍ରଚାର ଆଉ ପ୍ରସାର ପାଇଁ ମଧ୍ୟ ଏସିଆ ଆଉ ଚୀନକୁ ସେ ପ୍ରଚାରକ ପଠାଇଥିଲେ। କନିଷ୍କ ଅନେକ ମୁଦ୍ରା ପ୍ରଚଳନ କରିଥିଲେ। ସେ ମୁଦ୍ରାଗୁଡ଼ିକରେ ବିଭିନ୍ନ ଗ୍ରୀକ୍ ଓ ଭାରତୀୟ ଦେବାଦେବୀଙ୍କର ମୂର୍ତ୍ତି ଥିବାରୁ ସେ ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ ବୋଲି ଅନୁମାନ କରାଯାଏ। କନିଷ୍କ ନିଜ ସାମ୍ରାଜ୍ୟର ବାଣିଜ୍ୟ ବୃଦ୍ଧି ପାଇଁ ଉଦ୍ୟମ କରିଥିଲେ। ଚୀନ ରୋମ୍ ସହିତ ସେ ବାଣିଜ୍ୟ ତାଙ୍କର ଚୀନ ଆଉ ରୋମ୍ ସହିତ ବାଣିଜ୍ୟ ସମ୍ପର୍କ ଥିଲା। ବୁଦ୍ଧ ଆଉ ତାଙ୍କର ଶିଷ୍ୟମାନଙ୍କର ଦେହ ଅବଶେଷ ସଂରକ୍ଷଣ ପାଇଁ ସ୍ତୂପ ନିର୍ମାଣ କରିଥିଲେ। ତାଙ୍କର ରାଜସଭାରେ ଚରକ, ଅଶ୍ୱଘୋଷ, ନାଗାର୍ଜୁନ ଆଦି ପଣ୍ଡିତମାନେ ସ୍ଥାନ ପାଇଥିଲେ। କନିଷ୍କଙ୍କ ସମୟରେ ସଂସ୍କୃତ ଭାଷାରେ ଅନେକ ଗ୍ରନ୍ଥ ରଚିତ ହୋଇଥିଲା। ତାଙ୍କ ପ୍ରଚେଷ୍ଟାରେ ଗାନ୍ଧାର କଳାର ବିକାଶ ହୋଇଥିଲା। ମଥୁରାରୁ କନିଷ୍କଙ୍କର ଏକ ମସ୍ତକ ବିହୀନ ମୂର୍ତ୍ତି ମିଳିଛି। କନିଷ୍କ 23 ବର୍ଷ ରାଜତ୍ୱ କରିଥିଲେ। ଏହି ସମୟରେ କୁଶାଣ ସାମ୍ରାଜ୍ୟର ବହୁବିଧ ଉନ୍ନତି ହୋଇଥିଲା। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଥିଲେ, ଫଳରେ କନିଷ୍କ ତାଙ୍କର କୁଶାଣ ସାମ୍ରାଜ୍ୟ ଭାଙ୍ଗି ପଡ଼ିଥିଲା। ଦାକ୍ଷିଣାତ୍ୟରେ ସାତବାହନ ସାମ୍ରାଜ୍ୟ, ମୁଦ୍ରା, ଶିଳାଲିପି, ମତ୍ସ୍ୟ ପୁରାଣରୁ ସାତବାହନ ସାମ୍ରାଜ୍ୟ ବିଷୟରେ ଅନେକ ତଥ୍ୟ ମିଳିଥାଏ। ଏ ତଥ୍ୟଗୁଡ଼ିକରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ ପ୍ରଥମ ଆଉ ଦ୍ୱିତୀୟ ଶତାବ୍ଦୀରେ ନର୍ମଦା, ତାପ୍ତି, ଗୋଦାବରୀ, କୃଷ୍ଣା ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ସାତବାହନ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା। ଏହା ପୂର୍ବରେ ବଙ୍ଗୋପସାଗରରୁ ପଶ୍ଚିମରେ ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ରାଜଧାନୀ ଥିଲା ପ୍ରତିଷ୍ଠାନ, ମନେ ରଖ ରାଜଧାନୀ ପ୍ରତିଷ୍ଠାନ ଥିଲା, ବର୍ତ୍ତମାନ ମହାରାଷ୍ଟ୍ରର ପୈଠାନ ନାମରେ ପରିଚିତ। ପୁରାଣରେ ସାତବାହନମାନଙ୍କୁ କ'ଣ କୁହାଯାଇଛି? ଆନ୍ଧ୍ର କୁହାଯାଇଛି। ପୁରାଣ ଅନୁଯାୟୀ ସାତବାହନ ବଂଶର ପ୍ରତିଷ୍ଠାତା କିଏ ଥିଲେ? ସିମୁକ ଥିଲେ। ସେ ଶୁଙ୍ଗ କାଣ ଶାସନର ଅବସାନ ଘଟାଇ ଏହି ବଂଶ ସ୍ଥାପନ ପ୍ରାଧାନ୍ୟ ସ୍ଥାପନ କରିଥିଲେ। ତାଙ୍କର ଭାଇ କୃଷ୍ଣ ଥିଲେ ଏହି ବଂଶର ପରବର୍ତ୍ତୀ ଶାସକ। ତାଙ୍କ ପରେ ଏହି ବଂଶର ତୃତୀୟ ରାଜା ସାତକର୍ଣ୍ଣୀ ମାଳବ ଜୟ କରି ବିଜୟର ସ୍ମାରକୀ ସ୍ୱରୂପ ଅଶ୍ୱମେଧ ଯଜ୍ଞ କରିଥିଲେ। ମାତ୍ର ଶକ ରାଜା ସାତକର୍ଣ୍ଣୀଙ୍କୁ ଯୁଦ୍ଧରେ ପରାସ୍ତ ସାତକର୍ଣ୍ଣୀଙ୍କୁ ଯୁଦ୍ଧରେ ପରାସ୍ତ କରି ସାତବାହନ ସାମ୍ରାଜ୍ୟର ଅନେକ ଅଞ୍ଚଳ ଦଖଲ କରିନେଇଥିଲେ। ସାତକର୍ଣ୍ଣୀଙ୍କର ମୃତ୍ୟୁ ପରେ ତାଙ୍କ ରାଣୀ ଦୁଇ ଜଣ ନାବାଳକ ପୁତ୍ର ମାଙ୍କର ଅଭିଭାବକ ରୂପେ କିଛି ଦିନ ଶାସକ ଅନ୍ୟ କାର୍ଯ୍ୟ ଚଳାଇଥିଲେ।
ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକନି ବା ଦ୍ୱିତୀୟ ସାତକନି ସାତବାହନ ବଂଶର ଯଶ ଖ୍ୟାତି ବଢ଼େଇଲେ, ଶକ ଯବନ ପଲ୍ଲବମାନଙ୍କୁ ପରାସ୍ତ କଲେ, ଶକମାନେ ଦଖଲ କରିଥିବା ଅଞ୍ଚଳଗୁଡ଼ିକୁ ଛଡ଼ାଇ ଆଣିଲେ। ତାଙ୍କ ପରେ ବାସିଷ୍ଠି ପୁତ୍ର ପୁଲମାବି ଓ ତାଙ୍କ ପରେ ଯଜ୍ଞଶ୍ରୀ ସାତକନି ସାତବାହନ ବଂଶ ଯଶ ବଢ଼େଇଲେ। ଯଜ୍ଞଶ୍ରୀ ସାତକନିଙ୍କ ସମୟରୁ ସାତବାହନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଦେଖ, କାହା ସମୟରୁ ସାତବାହନ ବଂଶର ପତନ ହେଲା? ଯଜ୍ଞଶ୍ରୀ ସାତକନିଙ୍କ ସମୟରୁ। ଶେଷରେ ଶକ ପଲ୍ଲବ କୁଷାଣମାନଙ୍କର ଆକ୍ରମଣ ଫଳରେ ସାତବାହନ ସାମ୍ରାଜ୍ୟ ଲୋପ ପାଇଥିଲା। ସାତବାହନମାନଙ୍କର ଶାସନ ପ୍ରଣାଳୀ ଦେଖିବା। ରାଜା ହେଉଛନ୍ତି, ଏହି ସମୟରେ ରାଜା ସମସ୍ତ କ୍ଷମତାର ଅଧିକାରୀ ଥିଲେ। ସାମ୍ରାଜ୍ୟକୁ କେତେଗୋଟି ପ୍ରଦେଶ, ପ୍ରଦେଶକୁ ଜନପଥରେ ଭାଗ କରାଯାଇଥିଲା। ସାତବାହନ ସାମ୍ରାଜ୍ୟର ମଧ୍ୟ ଏସିଆ ରୋମ ସାମ୍ରାଜ୍ୟ ସହିତ ବାଣିଜ୍ୟ କାରବାର ଥିଲା। ସାତବାହନ ସାମ୍ରାଜ୍ୟ କାହା କାହା ସହିତ ବାଣିଜ୍ୟ କରୁଥିଲା? ଦେଖ, ମଧ୍ୟ ଏସିଆ ଆଉ ରୋମ ସହିତ ଆମଦାନୀ ତୁଳନାରେ ରପ୍ତାନି ଅଧିକ ହେଉଥିଲା। ମାନେ ବେଶୀ ଜିନିଷ ସେମାନେ ପଠାଉଥିଲେ, ଆମଦାନୀ ମାନେ ଆଣୁଥିଲେ କମ୍, କିନ୍ତୁ ବେଶୀ ପଠାଉଥିଲେ। ଆଚ୍ଛା, ସାତବାହନମାନେ ବ୍ରାହ୍ମଣ ଥିଲେ। ରାଜା ଅନ୍ୟ ଧର୍ମ ପ୍ରତି ସହନଶୀଳ ଥିଲେ। ବଣିକମାନେ ବୌଦ୍ଧ ଗୁମ୍ଫା, ଚୈତ ଗୃହ, ସ୍ତୂପମାନ ନିର୍ମାଣ କରୁଥିଲେ। ସାତବାହନମାନେ ଶକମାନଙ୍କ ସହ ବୈବାହିକ ସମ୍ପର୍କ ସ୍ଥାପନ କରିଥିଲେ। ସେମାନେ ରାଜ୍ୟର ସଡ଼କ ପଥର ଉନ୍ନତି କରିଥିଲେ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ, ଯେଉଁଟାକି ଆମର ଓଡ଼ିଶା, ଏକ ମହାନ ରାଜବଂଶର ଉତ୍ଥାନ ହୋଇଥିଲା। ରାଜବଂଶ ମହାମେଘବାହନ ବଂଶ ନାମରେ ପରିଚିତ। ସେ ରାଜବଂଶଟି ପୂର୍ବପୁରୁଷମାନେ ଚେଦି ଥିଲେ ବୋଲି ବିଶ୍ୱାସ କରାଯାଏ। ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା କିଏ ଥିଲେ? ନା ମହାମେଘବାହନ ଐର ଖାରବେଳ। ସେ କଳିଙ୍ଗକୁ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ। ସାରା ଭାରତବର୍ଷରେ କଳିଙ୍ଗର ଗୌରବ ବୃଦ୍ଧି ପାଇଥିଲା। ସେ ଜଣେ ଦିଗ୍ବିଜୟୀ ବୀର, ପ୍ରଜା ହିତକାରୀ ଶାସକ, କଳା ଓ ସଂସ୍କୃତିର ପ୍ରଗାଢ଼ ଅନୁରାଗୀ ଥିଲେ। କିଏ ସେ? ଖାରବେଳ। ସେ ଜୈନ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଅନ୍ୟ ଧର୍ମକୁ ସମ୍ମାନ ଦେଉଥିଲେ। ଖାରବେଳ ଥିଲେ, ମନେରଖ, ମହାମେଘବାହନ ବଂଶର ତୃତୀୟ ରାଜା। ପିତାଙ୍କର ମୃତ୍ୟୁ ପରେ ଶାସନଭାର ଗ୍ରହଣ କଲାବେଳକୁ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱରର ଉଦୟଗିରି ପାହାଡ଼ରେ ଥିବା ହାତୀ ଗୁମ୍ଫାରେ ତାଙ୍କର 13 ବର୍ଷର ରାଜତ୍ୱର ବିବରଣୀ ଖୋଦିତ ହୋଇଛି। ସେଇଥିରୁ ଜଣାଯାଏ ଯେ ସେ ବାଲ୍ୟ ଅବସ୍ଥାରେ ବିଭିନ୍ନ ବିଦ୍ୟା ଶିକ୍ଷା କରିବା ସହିତ ଯୁଦ୍ଧ ବିଦ୍ୟାରେ ପାରଙ୍ଗମତା ହାସଲ କରିଥିଲେ। ସେ ଖ୍ରୀଷ୍ଟପୂର୍ବ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ଖାରବେଳଙ୍କର ଶାସନ ସମୟର ବିଭିନ୍ନ କାର୍ଯ୍ୟ ଦେଖ। ଖାରବେଳ ଶାସନର ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା କଳିଙ୍ଗ ନଗରୀର ରାଜଧାନୀ କଳିଙ୍ଗନଗର ତୋରଣ, ପ୍ରାଚୀର ଇତ୍ୟାଦିର ପୁନଃନିର୍ମାଣ କରିବା ସହିତ ଏ ନଗରୀର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ଓ ଉଦ୍ୟାନର ପୁନରୁଦ୍ଧାର କରାଇଥିଲେ। ତାଙ୍କର ରାଜ୍ୟ ଜୟ ଦେଖିବା। ଖାରବେଳଙ୍କର ରାଜ୍ୟ ଶାସନର ଦ୍ୱିତୀୟ ବର୍ଷରୁ ତାଙ୍କର ଦିଗ୍ବିଜୟ ଆରମ୍ଭ ହୋଇଯାଇଥିଲା। ଖାରବେଳ ପଶ୍ଚିମ ଦିଗରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ଅଗ୍ରସର ହୋଇ ରାଷ୍ଟ୍ରିକ ଆଉ ଭୋଜକମାନଙ୍କୁ ପରାସ୍ତ କରିଥିଲେ। ଉତ୍ତର ଭାରତରେ ସୈନ୍ୟଚାଳନା କରି ମଗଧ ରାଜାଙ୍କୁ ପରାସ୍ତ କରିଥିଲେ। ଏହା ଛଡ଼ା ଆକ୍ରମଣକାରୀ ଯବନମାନଙ୍କୁ ମଥୁରା ପର୍ଯ୍ୟନ୍ତ ତଡ଼ି ଦେଇଥିଲେ। ପୃଷ୍ଠା 72 ଦେଖ ପିଲାମାନେ। ଦକ୍ଷିଣ ଦିଗରେ ପିଥୁଣ୍ଡ ଅଧିକାର କରି ବା ସହିତ ଶକ୍ତିଶାଳୀ ତାମିଲ ରାଷ୍ଟ୍ର ସଂଘକୁ ଧ୍ୱଂସ କରିଦେଇଥିଲେ। ମଗଧର ରାଜା ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ପୂର୍ବରୁ ନନ୍ଦ ରାଜା କଳିଙ୍ଗ ଆକ୍ରମଣ କରି ନେଇଯାଇଥିବା କଳିଙ୍ଗ ଜିନ ଫେରାଇ ଆଣିଥିଲେ। ସେ କଳିଙ୍ଗ ଜିନକୁ ଫେରାଇ ଆଣିଥିଲେ। ଖାରବେଳଙ୍କର ଶାସନ, ମୌର୍ଯ୍ୟ ଶାସନ ଅମଳର କେତେକ ରାଜକର୍ମଚାରୀ ପଦ ଖାରବେଳଙ୍କ ସମୟରେ ପ୍ରଚଳିତ ଥିଲା। ମୌର୍ଯ୍ୟ ଶାସନର ମହାମାତ୍ରଙ୍କୁ ସେତେବେଳେ ମହାମଦ କୁହାଯାଉଥିଲା। ନଗର ଅଖଦଂଶ ଏବଂ କମ ନାମରେ ଉଚ୍ଚ କର୍ମଚାରୀ କର୍ମ ବିଭାଗରେ ଦାୟିତ୍ୱରେ ଥିଲେ। ଖାରବେଳ ଜଣେ ଦକ୍ଷ ଶାସକ ଥିଲେ। ପ୍ରଜାମାନଙ୍କର ହିତ ପାଇଁ ବହୁ ଅର୍ଥ ଖର୍ଚ୍ଚ କରୁଥିଲେ। ବହୁ ଅର୍ଥ ବ୍ୟୟ କରି କଳିଙ୍ଗନଗର ଦୁର୍ଗ, ଅଟ୍ଟାଳିକା, ଉଦ୍ୟାନ, ପୁଷ୍କରିଣୀର ଉନ୍ନତି କରିଥିଲେ। ନନ୍ଦରାଜଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ମରାମତି କରିଥିଲେ। କଳିଙ୍ଗନଗରୀ ପର୍ଯ୍ୟନ୍ତ ବଢ଼ାଇଥିଲେ। ଭୁବନେଶ୍ୱରର ଶିଶୁପାଳ ଗଡ଼ଠାରେ ତାଙ୍କର ରାଜଧାନୀ କଳିଙ୍ଗନଗର ଥିଲା ବୋଲି ଅନୁମାନ କରାଯାଏ।
ରାଜତ୍ୱର ନବମ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ ମନେ ରଖ, ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ଜୈନ ଧର୍ମାବଲମ୍ବୀ ଥିଲେ ମଧ୍ୟ ଅନ୍ୟ ଧର୍ମ ପ୍ରତି ଉଦାର ଥିଲେ। ବିଭିନ୍ନ ଧର୍ମର ଉପାସନା ପୀଠର ସଂସ୍କାର ସାଧନ କରାଇଥିଲେ। ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଜୈନ ସନ୍ନ୍ୟାସୀମାନଙ୍କ ପାଇଁ ତାଙ୍କର ରହଣି ପାଇଁ ଗୁମ୍ଫା କରିଥିଲେ। ଦକ୍ଷିଣ ଭାରତର ସଙ୍ଗମ ଯୁଗ ଦେଖ, ଦକ୍ଷିଣ ଭାରତରେ ଯେଉଁ ସମୟରେ ତାମିଲ କବି ଓ ପଣ୍ଡିତମାନେ ସଭାରେ ଏକତ୍ର ହୋଇ ଅନେକ ଉତ୍କୃଷ୍ଟ କବିତା ରଚନା କରିଥିଲେ ସେହି ସମୟକୁ ସଙ୍ଗମ ଯୁଗ କୁହାଯାଏ। ଏହି କବିତା ଗୁଡ଼ିକ ମଧ୍ୟରେ ପାଣ୍ଡ୍ୟ ଚୋଳ ଚେର ରାଜାମାନଙ୍କ ପୃଷ୍ଠପୋଷକତାରେ ବିଶିଷ୍ଟ କବି ପଣ୍ଡିତମାନଙ୍କ ଦ୍ୱାରା ରଚିତ ହେଉଥିଲା। ତାମିଲ କବି ଓ ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ତାମିଲନାଡ଼ୁର ମଦୁରାଇ ସହରରେ ଏହିପରି ତିନୋଟି ସଙ୍ଗମ ଅନୁଷ୍ଠିତ ହୋଇଥିଲା। ସଙ୍ଗମ ଯୁଗରେ ତାମିଲ ସାହିତ୍ୟର ବିକାଶ ଘଟିଥିଲା। ଶତାଧିକ ଉତ୍କୃଷ୍ଟ କବି ବା ବହୁ କବିମାନଙ୍କ ଦ୍ୱାରା ସଙ୍ଗମରେ ଅନେକ କବିତା ରଚିତ ହୋଇଥିଲା। ସେମାନଙ୍କ ମଧ୍ୟରୁ କେତେକ ନାରୀ କବି ଥିଲେ। ଏହା ଛଡ଼ା ଏହି ଯୁଗରେ ତୋଲକାପିୟମ ନାମକ ଏକ ତାମିଲ ବ୍ୟାକରଣ ରଚନା କରାଯାଇଥିଲା। ସାହିତ୍ୟର ଏହି ଉତ୍କୃଷ୍ଟ କବିତା ଗୁଡ଼ିକୁ 8 ଭାଗରେ ବିଭକ୍ତ କରାଯାଇଛି। ସଙ୍ଗମ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ। ସଙ୍ଗମ ସାହିତ୍ୟରୁ ତାମିଲ ରାଜ୍ୟର ଲୋକମାନଙ୍କର ସଂସ୍କୃତି ପରମ୍ପରା ଚଳଣି ଆଦି ସମ୍ପର୍କରେ ତଥ୍ୟ ମିଳେ। ଏହି ତଥ୍ୟଗୁଡ଼ିକ ମଧ୍ୟରେ ସାମାଜିକ ଅର୍ଥନୈତିକ ଅବସ୍ଥା ବାଣିଜ୍ୟ ବ୍ୟବସ୍ଥା ଅନ୍ୟତମ। ସାମାଜିକ ଅବସ୍ଥା କ'ଣ ଜାଣିବା, ସମାଜରେ ବ୍ରାହ୍ମଣମାନଙ୍କ ଅପେକ୍ଷା ଅରିଭାର, ଅରିଭାରର ଅର୍ଥ ହେଲା ଜ୍ଞାନୀ ଲୋକ, ଉଚ୍ଚସ୍ଥାନ ଦିଆଯାଉଥିଲା। କୃଷକମାନଙ୍କୁ ଭଲାଭାର କୁହାଯାଉଥିଲା। ସମାଜରେ ଶିକାରୀ ମେଷପାଳକ ମତ୍ସ୍ୟଜୀବୀ ଇତ୍ୟାଦି ବାସ କରୁଥିଲେ। ସ୍ତ୍ରୀ ଲୋକମାନଙ୍କୁ ପରିବାରର ଆଲୋକ ବୋଲି କୁହାଯାଉଥିଲା। ଧନୀ ଲୋକମାନେ ଇଟା ତିଆରି ଘରେ ଆଉ ଗରିବ ଲୋକମାନେ କୁଡ଼ିଆ ଘରେ ବାସ କରୁଥିଲେ। ଅର୍ଥନୈତିକ ଅବସ୍ଥା ବୋଲି ଦେଖିବା, ତାମିଲ ରାଜ୍ୟର ଜମିଗୁଡ଼ିକ ଉର୍ବର ଥିଲା। ଚାଷ ଉପରେ ଅର୍ଥନୀତି ନିର୍ଭର କରୁଥିଲା। ଚାଷ ବ୍ୟତୀତ ଲୋକମାନେ ଆଉ କ'ଣ କରୁଥିଲେ ନା ଗୋପାଳନ, ଲୁଗାବୁଣା, ମାଛ ଧରା, ବେପାର ବଣିଜ କରି ଅର୍ଥ ଉପାର୍ଜନ କରୁଥିଲେ। ଗୋଟେ ଜିନିଷ ପାଇବା ପାଇଁ ଆଉ ଗୋଟେ, ତା ମାନେ ବସ୍ତୁ ବିନିମୟର ବ୍ୟବସ୍ଥା ପ୍ରଚଳନ ଥିଲା। ଗୋଟେ ଜିନିଷ ଦେଉଥିଲେ ଆଉ ଗୋଟେ ଜିନିଷ କିଣୁଥିଲେ। ତାମିଲ ଲୋକମାନେ ଦରିଆ ପାରି ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ। କେଉଁ କେଉଁ ଦେଶ ଦେଖ, ରୋମ ସାମ୍ରାଜ୍ୟ ସହିତ ତାଙ୍କର ବେଶୀ ବାଣିଜ୍ୟ କାରବାର ହେଉଥିଲା। ଜଳଜାହାଜରେ ସମୁଦ୍ର ପଥ ଦେଇ ବିଦେଶ ସହ ବାଣିଜ୍ୟ କାରବାର କରୁଥିଲେ। ତାମିଲ ରାଜ୍ୟରୁ ବାହାରକୁ କ'ଣ ଯାଉଥିଲା ଦେଖ, ମସଲା ଯାଉଥିଲା, ଗୋଲମରିଚ, ରେଶମ ଆଦି ଜିନିଷ ପଠାଯାଉଥିଲା। ଆଉ ସେମାନେ କ'ଣ ଆମଦାନୀ କରୁଥିଲେ ନା ସୁନା ରୂପା ଆମଦାନୀ କରୁଥିଲେ। ସର୍ଟ କ୍ୱେଶ୍ଚିନ୍ ପିଲାମାନେ ଟିକେ ଆଲୋଚନା କରିଦେବା। 4 ନମ୍ବର ଦେଖ, ଖ୍ରୀଷ୍ଟପୂର୍ବ 2 ଶତାବ୍ଦୀରେ କିଏ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଗ୍ରୀକ୍ ମାନେ ଭାରତ ଆକ୍ରମଣ କରିଥିଲେ। କେଉଁମାନେ ମଙ୍ଗୋଲୀୟ ମହାଶାଖାର ଲୋକ ଥିଲେ? ଶକମାନେ ଥିଲେ। କିଏ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଦ୍ୱିତୀୟ କାର୍ଫିସେସ୍। ଖାରବେଳ ରାଜତ୍ୱର କେଉଁ ବର୍ଷରେ ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ? ନବମ ବର୍ଷରେ। କେଉଁ ଯୁଗକୁ ତାମିଲ ସାହିତ୍ୟର ସୁବର୍ଣ୍ଣ ଯୁଗ କୁହାଯାଏ? ସଙ୍ଗମ ଯୁଗ। ବାହାର ଦେଶରୁ ତାମିଲ ରାଜ୍ୟକୁ କ'ଣ କ'ଣ ଜିନିଷ ଆମଦାନୀ ହେଉଥିଲା? ସୁନା ଆମଦାନୀ ହେଉଥିଲା। ସାତବାହନ ବଂଶର ରାଜାମାନଙ୍କୁ ସେମାନେ ଶାସନ କରୁଥିବା ସମୟ କ୍ରମରେ ସଜାଗ ପିଲେ ମନେ ରଖ। 1 ପ୍ରଥମେ ହେଲେ ସିମୁକ, ତାପରେ ଦ୍ୱିତୀୟରେ ହେଲେ କିଏ ସେ ନା କୃଷ୍ଣ, ଆଉ ତୃତୀୟରେ ହେଲେ ଗୌତମୀ ପୁତ୍ର ସାତକର୍ଣ୍ଣୀ, ଚତୁର୍ଥରେ ବାସିଷ୍ଠୀ ପୁତ୍ର ପୁଲମାମୀ, ଆଉ ପଞ୍ଚମରେ ଯଜ୍ଞଶ୍ରୀ ସାତକର୍ଣ୍ଣୀ। କସ୍ତମ୍ଭ ଖସ୍ତମ୍ଭ ଦେଖିବା, ଅରିଭାର, ଅରିଭାର ଆମର ଜ୍ଞାନୀ ଲୋକ, ଅରିଭାର ଜ୍ଞାନୀ ଲୋକ। ଆମୁଦରିଆ, ଆମୁଦରିଆ ନଦୀ, ୟୁଚି, ୟୁଚି ହେଲା ଯାଯାବର। ଶକ, ଶକ ରୁଦ୍ର ଦାମନ, ନାଗାର୍ଜୁନ ବୌଦ୍ଧ ପଣ୍ଡିତ, ଆଉ ନଗର ଅଖଦଂଶ ରାଜ କର୍ମଚାରୀ। ଦେଖିବା ଠିକ୍ ଭୁଲ ଦେଖିବା, ଚୀନର ବୃହତ ପ୍ରାଚୀର ନିର୍ମାଣ ହୋଇଯାଇଥିବାରୁ ଗ୍ରୀକ୍ ମାନେ ଚୀନ ଆଡ଼କୁ ଅଗ୍ରସର ହୋଇପାରିନଥିଲେ, ଏଇଟା ଭୁଲ। ରୁଦ୍ରଦାମନ ପାଲି ଭାଷାରେ ପୃଷ୍ଠପୋଷକତା କରିଥିଲେ, ଭୁଲ। ଦ୍ୱିତୀୟ କାର୍ଫିସେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ, ଠିକ୍। ସଙ୍ଗମ ଯୁଗରେ ତୋଲକାପିୟମ ନାମକ ତାମିଲ
ବ୍ୟାକରଣ ରଚନା କରାଯାଇଥିଲା ଠିକ୍। ତାମିଲ କବି ପଣ୍ଡିତମାନଙ୍କର ସଭାକୁ ସଙ୍ଗମ କୁହାଯାଉଥିଲା। ଖାରବେଳ ରାଜକର୍ମଚାରୀମାନଙ୍କୁ ରହିବା ପାଇଁ ଭୁବନେଶ୍ୱର ଉଦୟଗିରି ପାହାଡ଼ରେ ଗୁମ୍ଫା କରିଥିଲେ ଭୁଲ। ପିଲାମାନେ ବିଷୟଟି ସରିଯାଇଛି, ବିଷୟଟିକୁ ମନ ଦେଇ ପଢ଼ିବ, ତାର ପ୍ରଶ୍ନ ଉତ୍ତର ସୁନ୍ଦର ଅକ୍ଷରରେ ଖାତାରେ କରିବ। ଧନ୍ୟବାଦ।